कहते थे, आम आदमी डाटा कुछ नहीं समझता, वह तो बस यह देखता है कि जेब से कितना गया और कितना आया। उनके बात में हमेशा कुछ सुझाव होता है, इससे हम भी मानते थे। तो इससे हमारी एक कहावत याद आई, भगवान କେନ୍ଦ୍ର ସରକାରଙ୍କ ୟୁପିଆଇ ପଲିସିକୁ ନେଇ ଉଠୁଛି ପଡୁଛି ଲୋକସଭା। ଅସନ୍ତୁଷ୍ଟ ବିରୋଧୀଙ୍କୁ ବୁଝାଇବାକୁ ସରକାର ନାକେଦମ। ଏପଟେ ୟୁପିଆଇ ସପକ୍ଷରେ ଯୁକ୍ତି ବାଢ଼ି ବିରୋଧୀଙ୍କୁ କାଉଣ୍ଟର କରୁଛନ୍ତି ଶାସକ ଦଳର ସଦସ୍ୟ। इंडिया डेवलपिंग कंट्री है। ଲୋକସଭା ଭଳି ରାଜ୍ୟସଭାରେ ବି ୟୁପିଆଇ ତାତି। नौकरी करे, आपकी गवर्नमेंट बहुत महान है। ये महान है ना, महान है। ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଛନ୍ତି ବିରୋଧୀ। ବଳିଷ୍ଠ ଯୁକ୍ତି ରଖି କରୁଛନ୍ତି ଜୋରଦାର ପ୍ରତିବାଦ। The tax is not only paid by the rich people, it is also paid by the poor people. जैसे सरकार ने कहा, हर आदमी को पैसे चाहिए। हमारे भारत में तो 100 करोड़ से ज्यादा लोग निवास करते हैं। Will the finance minister please inform from where the money will come for such a huge population? ଶେଷରେ ବିରୋଧୀଙ୍କ ହୋ ହାଲ୍ଲା ଓ ହଟ୍ଟଗୋଳ ଆଗରେ କାଟ ଖାଉଛି ଶାସକ ଦଳର ପ୍ରସ୍ତାବ। ଏପଟେ ଷ୍ଟାଣ୍ଡିଂ କମିଟି ବୈଠକରେ ବି ବିଭିନ୍ନ ପ୍ରସଙ୍ଗରେ ଚାଲିଛି ବିଚାର ବିମର୍ଶ। और वो सबसे ज्यादा आपकी गवर्नमेंट को फायदा करेगा। Let me take you one situation. ସଂସଦ ଭଳି ରୂପରେଖ, ପ୍ରଶ୍ନୋତ୍ତର କାଳ ଓ ଷ୍ଟାଣ୍ଡିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଦୃଶ୍ୟ ଥିଲା କଟକ ଜିଲ୍ଲାର ସ୍ମାର୍ଟ ଭିଲେଜ କଲରା ବାଙ୍କରେ ଅନୁଷ୍ଠିତ କଳିଙ୍ଗ ମକ୍ ପାର୍ଲାମେଣ୍ଟ ବା ଛାୟା ସଂସଦର। Scavengers and dependents. ଶାସକ ଓ ବିରୋଧୀ ଦଳର ସଦସ୍ୟ ଭୂମିକାରେ ଅଂଶଗ୍ରହଣ କରି ଦେଶର ବିଭିନ୍ନ ପ୍ରସଙ୍ଗକୁ ଅତି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରିଥିଲେ କଲରାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀ। ଆଦର୍ଶ ଗ୍ରାମ କଲରାବାଙ୍କ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନରେ ଛାୟା ସଂସଦର ପରିକଳ୍ପନା କରି ପର୍ସନ ତଥା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ। ଉଦ୍ଦେଶ୍ୟ ଥିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା। ପିଲାମାନେ ଯେଉଁ ମୋକ୍ ପାର୍ଲାମେଣ୍ଟରେ ଭାଗ ନେଇଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ପିଲାମାନେ କରୁଛନ୍ତି। ବାଚସ୍ପତି ଯିଏ ହେଇଛନ୍ତି, ସେ ମିନିଷ୍ଟରମାନେ ଯେଉଁମାନେ ହେଇଛନ୍ତି ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ କ୍ୟାରେକ୍ଟର ଯିଏ କରୁଛନ୍ତି, ଯିଏ ଅଛନ୍ତି ଦୁଇଟା, ସେମାନେ ବହୁତ ବଢ଼ିଆ ତାଙ୍କ ଡିସ୍କସନ୍ ଚାଲିଛି। ମୁଁ ବସିକି ଦେଖୁଥିଲି ଏମାନଙ୍କୁ। ନିଶ୍ଚିତ ଭାବରେ ପିଲାମାନଙ୍କୁ ଆମେ ଏଇ ଯେଉଁ ମୋକ୍ ପାର୍ଲାମେଣ୍ଟ ଏଇଭଳିଆ ଯଦି ବିଭିନ୍ନ ଜାଗାରେ କଲେ, ବିଭିନ୍ନ ସ୍କୁଲ କଲେଜେସରେ କଲେ, ପିଲାମାନଙ୍କର ନଲେଜ ବଢ଼ିବ। ସେମାନଙ୍କର ସବୁ ଜିନିଷରେ ସେମାନେ ଆଗକୁ ଯାଇପାରିବେ, ଡିବେଟ୍ରେ ଭାଗ ନେଇପାରିବେ। ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ମୁଁ ଭାବୁଛି ତମମାନେ ଗୋଟିଏ କଥା ନିଶ୍ଚିତ ଶିଖିଥିବ। ଆମେ ଯଦି ପରସ୍ପର ସହିତ ହାତକୁ ହାତ ମିଳେଇ, ମନକୁ ମନ ମିଳେଇ ଯେକୌଣସି କାମ କରିବା, ଆମେ ନିଶ୍ଚିତ ସେ କାମରେ ସଫଳତା ଲାଭ କରିବା, ଯାହା ତମେ ମାନେ ଏଇ 2 ଦିନ ଧରି କରି ଦେଖେଇଛ। ତା ସହିତ ଅଛନ୍ତି ଆମର କଳିଙ୍ଗ ଟିଭି ଟିମ୍, ଆମର କାଦମ୍ବିନୀ ଟିମ୍। ଏ ସମସ୍ତେ ବହୁତ ବେଶୀ ଆପ୍ରାଣ ଚେଷ୍ଟା କରିଛନ୍ତି ମୋତେ ସଫଳତା ଦେବା ପାଇଁ। ଅଚ୍ୟୁତ ସାମନ୍ତ ଏ ମାଟିରେ ଜନ୍ମ ହୋଇ ବିରାଟ ଭାଗ୍ୟବାନ ନେଇ ସେ ଜନ୍ମ ହେଇଛି। ଆଦିବାସୀ ହରିଜନ ଭାଇ ପିଲାମାନଙ୍କୁ ସାହାଯ୍ୟ, ପାଠ ପଢ଼ାଇବା, ମାଗଣାରେ ଖାଇବା ପିଇବାକୁ ଦେଇ ଏବଂ ଏଇ ଯେଉଁ କଲରାବଙ୍କ ଗାଁରେ ମନ୍ଦିର, ଡାକ୍ତରଖାନା, ଇଂଲିଶ ମିଡ଼ିୟମ ସ୍କୁଲ, ଆମର ଜେନେରାଲ ହାଇସ୍କୁଲ ଏବଂ ହସ୍ପିଟାଲ, ରାସ୍ତା, irrigation project, drinking water, electrification, ୟାର ଯେଉଁ ଡେଭଲପମେଣ୍ଟ, ଅଚ୍ୟୁତ ସାମନ୍ତକୁ ଭଗବାନ 2 ଦିନ ଧରି ଚାଲିଥିଲା କଳିଙ୍ଗ ଛାୟା ସଂସଦ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ରାଜ୍ୟସଭା ସାଂସଦ ମୁନା ଖାଁ, କଟକ ମେୟର ସୁବାସ ସିଂ ଏବଂ ଅବସରପ୍ରାପ୍ତ ଭାରତୀୟ କୂଟନୀତିଜ୍ଞ ପ୍ରଫେସର ଜିତେନ୍ଦ୍ରନାଥ ମିଶ୍ର ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଓ ବରିଷ୍ଠ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଜଟଣୀ ବିଧାୟକ ସୁର ରାଉତରାୟ ଯୋଗ ଦେଇଥିଲେ। ଜୁରି ଭାବେ ବରିଷ୍ଠ ସାମ୍ବାଦିକା ଶାରଦା ଲାହାଙ୍ଗୀର, ମିନତୀ ସିଂ, ଡାଇନା ସାହୁ, ଗାୟତ୍ରୀ ମହାନ୍ତି, ସ୍ତମ୍ଭକାର ଅମିତାଭ ଖିଲାର, ପବିତ୍ର ମୋହନ କର ଓ କଳିଙ୍ଗ ଟିଭିର। କଟକ ଜୋନାଲ ହେଡ୍ ବିଭୂତି ସାହୁ ପ୍ରମୁଖ ଯୋଗ ଦେଇଥିଲେ। କେବେ ଦିନେ କଲରା ମାଙ୍କର ଗାଁ ସ୍ୱପ୍ନରେ ଭାବିଥିଲା କଲରା ମାଙ୍କ ଦିନେ ଏମିତି ହବ? ମୁଁ ତ ଧନ୍ୟବାଦ ଦେବି ଏଇଠୁ ଥାଇକି ଏ କଲରା ମାଙ୍କ ଗାଁକୁ ଯିଏ କରିଛନ୍ତି, ଆଉ ଏଇଠୁ ଥାଇକି ଯିଏ ଭାରତରେ ମଧ୍ୟ ଗୋଟେ ସୁପରିଚିତ ବ୍ୟକ୍ତିତ୍ୱ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ତାଙ୍କର ଭିଜନ ଆଉ ଡକ୍ଟର ଇତି ସାମନ୍ତ ଅପାଙ୍କର ଭିଜନରେ ଆଜି କଲରାବାଙ୍କ ଗାଁରେ ଏଇଭଳି ସ୍କୁଲ ହେଇଛି, ଏଇଭଳି ପରିବେଶ ଏଠି ହେଇପାରିଛି। ଇତି ସାମନ୍ତ, ଅଚ୍ୟୁତ ସାମନ୍ତ ଚାହିଁଥିଲେ ଫରେନର କୌଣସି କଣ୍ଟ୍ରିରେ ମଧ୍ୟ ଏ ସିଟିଜେନସିପ୍ ନେଇକି ରହିପାରିଥାନ୍ତେ। କଲରାବାଙ୍କକୁ କାହିଁ ଚଏସ୍ କଲେ? ତାଙ୍କର ତାଙ୍କ ମା ପାଇଁ, ମା ମାଟି ପାଇଁ କୋଉଠି ନା କୋଉଠି ମୋହ ଅଛି, ମମତା ଅଛି। ସେଇଥିପାଇଁ ସେ କଲରା ବାଙ୍କକୁ ସଜାଡ଼ିଲେ। କଲରା ବାଙ୍କ ସମସ୍ତଙ୍କ ଆଖି ଖୋଲିଦେବ ଯେ ବାହାରେ ଯେତେ ଜାଗାରେ ରହିଲେ ମଧ୍ୟ ମା ମାଟି ସାଙ୍ଗରେ ଯୋଡ଼ି ହେବାର ଏ ମମତା କୋଉଠି ରହିପାରିବନି। ପିଲାଦିନଟା ହେଉଛି ତମ ପାଇଁ ସମ୍ପୂର୍ଣ୍ଣ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଏଇଭଳିଆ ଯେଉଁ ମକ୍ ପାର୍ଲାମେଣ୍ଟ ହଉ, ଏଇଭଳିଆ ଯାହା ଆୟୋଜନ କରୁ, ଏଇଥିରେ ପିଲା ତା ମନ ଖୋଲିକିରି କହେ, ତା ବାପା ମାଆର ଦୋଷ ଗୁଣ କହିବ, ଶିକ୍ଷକର ଦୋଷ ଗୁଣ ବି କହିବ। ସେଇଦିନ ସେ ଚାନ୍ସ ପାଏ। ତେଣୁକରି ଆମେ ଆମ ପିଲାକୁ ବୁଝିବା ଦରକାର, ତାର ମାନସିକତା ବୁଝିବା ଦରକାର। ପାଠ ପଢ଼ାର କଦାପି ଶେଷ ନାହିଁ। ପାଠ ପଢ଼ା ଚାଲିଥିବ, ଜୀବନର ଶେଷ ପର୍ଯ୍ୟନ୍ତ ଚାଲିଥିବ, କିନ୍ତୁ ପୁଞ୍ଜିଟା ହେଉଛି ଏଇ ପିଲାଦିନର ପାଠ ପଢ଼ା। ସେଇଟା ହେଉଛି ବେସ୍, ମୂଳଦୁଆ। ସେ ପୁଞ୍ଜିଟାକୁ ଆମେ ନେଇକି ଯାଇଥିବା। କଲରା ବାଙ୍କର ଯେଉଁ ଆଦର୍ଶ ଗାଁ, ଏସିଆର ଏକମାତ୍ର ଗାଁ ବୋଲି ଆମେ କହୁଛେ, ସମସ୍ତଙ୍କ ସାଙ୍ଗରେ ମୁଁ ବି ଏକମତ ଯେ ଏଇଟା ଏକମାତ୍ର ଗାଁ। ମୁଁ ବି ଏକମତ ସେଥିରେ, କିନ୍ତୁ ଗୋଟେ ଜାଗାରେ ମୁଁ ଦ୍ୱିମତ ଏଥିରେ। ଆଦର୍ଶ ଗାଁ ପାଖରେ ଆମେ ଅଟକି ଯିବା ନା ଏ ଗାଁ ଆଗକୁ ଯାଇକି ଆଦର୍ଶ ନାଗରିକ ଗଢ଼ିବ, ଆମେ ତାକୁ ଭାବିବା। ତାଙ୍କର ଯାହା ଦାୟିତ୍ୱ ଥିଲା ଆଦର୍ଶ ନାଗରିକ ହିସାବରେ, ସେମାନେ ତାଙ୍କୁ ପୁରା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଯେତେବେଳେ ଆପଣମାନେ ଜଣେ ଜଣେ ଆଦର୍ଶ ନାଗରିକ ହେଇକି ଏ କଲରା ବାଙ୍କରୁ ବାହାରିବେ, ପ୍ରକୃତ ସମ୍ମାନ ଟୁ ଅଚ୍ୟୁତ ବାବୁ କିମ୍ବା ଇତି ମ୍ୟାଡ଼ାମକୁ ବା ତାଙ୍କ ପରିବାର, ଯେଉଁମାନେ ବି ୟା ସହିତ ସଂଶ୍ଳିଷ୍ଟ ଅଛନ୍ତି, ପ୍ରକୃତ ସମ୍ମାନ ସେଇଦିନ ମିଳିବ ଯେଉଁଦିନ ଏ ଗାଁରୁ ଜଣେ ପ୍ରକୃତ ନାଗରିକ ହେଇକି ବାହାରିବ। ମୁଁ ଆଜ୍ ଅ ଅପୋଜିସନ୍ ମେମ୍ବର ପ୍ଲେ କରୁଥିଲି ରୋଲ୍। ମକ୍ ପାର୍ଲାମେଣ୍ଟ ମୋର ଫର୍ଷ୍ଟ ଟାଇମ୍ସ, ତ ବହୁତ ଖୁସି ଲାଗୁଛି, because ଆଧିରୁ ବହୁତ ସାରା ନଲେଜ୍ ଆମେ ଗେନ୍ କରୁଛୁ। ଏଇଟା ଆମ କମ୍ୟୁନିକେସନ୍ ସ୍କିଲ୍ସକୁ ଡେଭଲପ୍ କରିବା ପାଇଁ ବି ଟ୍ରାଏ କରୁଛି। ଆମ ସ୍କୁଲରେ ମକ୍ ପାର୍ଲାମେଣ୍ଟ ହେଉଛି। ମୁଁ ଏଥିରେ ଏମ୍ପି ହେଇଛି ଗଭର୍ଣ୍ଣମେଣ୍ଟ। ସୋ ସେଗୁଡ଼ାକୁ ଆମକୁ ହାୟର ଏଜୁକେସନରେ ହେଲ୍ପ କରିବ। ଏଇଟା ହେବା ଦ୍ୱାରା ଆମକୁ ବହୁତ ବେନିଫିଟ୍ସ ମିଳିବ ଆଣ୍ଡ ମୁଁ ବହୁତ ଖୁସି ଯେ ଆମ ସ୍କୁଲରେ ଏଇଟା ହେଉଛି ଆଣ୍ଡ ମୋତେ ଅପରଚ୍ୟୁନିଟି ମିଳିଛି ଏଥିରେ ଭାଗ ନେବା ପାଇଁ। ମକ୍ ପାର୍ଲାମେଣ୍ଟ ଆମେ ଏଇଟା ବି ଆମ ପାଇଁ ଗୋଟେ ବହୁତ, ମାନେ ବହୁତ ଏଇଟା ନଲେଜ୍ ବି ମିଳୁଛି, ଆମେ ବହୁତ କିଛି ଶିଖିବାକୁ ପାଉଛୁ। ଆଜି ଆମର ଏଠି ମକ୍ ପାର୍ଲାମେଣ୍ଟ ହେଉଛି, ଆମେ ବହୁତ ଏନ୍ଜୟ ବି କରୁଛୁ, ଆଉ ମାନେ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ବି କରୁଛୁ, ଖୁସି ବି ଲାଗୁଛି ଆମେ ଏଇଠାରେ ପାର୍ଟିସିପେଟ୍ କରିକି। ଆମର ଲାଭ ହେବ, ଆମେ ବହୁତ ଜିନିଷ ଶିଖିପାରୁଛୁ। ସିଭିକ୍ସ, ଆମ ଫେଡେରାଲିଜିମ୍ ବି ଆମେ ଶିଖିପାରୁଛୁ। ତ ରୁଲିଂ ପାର୍ଟି କେମିତି, ପାର୍ଲିଆମେଣ୍ଟ, ମେନ୍ କଥା ହେଉଛି ଆମେ ଶିଖୁଛେ ପାର୍ଲିଆମେଣ୍ଟ କେମିତି ହୁଏ। ଆମେ ୟୁଟ୍ୟୁବରେ ଦେଖୁ କିନ୍ତୁ ଅଷ୍ଟ୍ରେଲିଆରେ ଦେଖିପାରୁନୁ।